ରାମନବମୀ ପରିପ୍ରେକ୍ଷୀରେ ବିଭିନ୍ନ ପୂଜାର୍ଚ୍ଚନା ବହୁ ଜାଗାରେ ହୋଇଛି ଏବଂ ତା'ର ଗୋଟିଏ ତାତ୍ପର୍ଯ୍ୟ ରହିଛି କିଭଳି ଭାବରେ ଏ ବିଶ୍ୱ ମହାମାରୀକୁ ଭଗବାନ ତଡ଼ି ଦେଇପାରିବେ ଏବଂ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଭକ୍ତବୃନ୍ଦ ତାଙ୍କର ଆଜି ଆତ୍ମଚିତ୍କାର କରୁଛନ୍ତି ପ୍ରଭୁ ରକ୍ଷା କର, ସେମାନେ ରକ୍ଷା ପାଇଯିବେ। ଏହି ପରିପ୍ରେକ୍ଷୀରେ ଆମେ ଅଛେ ବାଙ୍କିବାରଙ୍ଗର ତ୍ରିଶୁଳିଆରେ କବୀନ୍ଦ୍ର ସିଂଙ୍କ ସହ, ଯିଏକି ବିଜେଡ଼ିର ଯୁବନେତା। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜି ଏହି ପରିପ୍ରେକ୍ଷୀରେ ତାଙ୍କ ଘରେ ଆଜି ଏକ ପୂଜାର୍ଚ୍ଚନା ହୋଇଛି, କ'ଣ ରହିଥିଲା ତାଙ୍କର ପୂଜାର୍ଚ୍ଚନାର ବିଶେଷତ୍ୱ ଏବଂ କ'ଣ କାରଣ ଥିଲା, ଆମେ ଭାଇଙ୍କ ସାଙ୍ଗେ ଆଲୋଚନା କରିବା। ସ୍ୱାଗତ କରୁଛି ଭାଇ ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ ଭୟଭୀତ ପରିସ୍ଥିତିରେ ରହିଛି, ଆପଣ ଆଜି ଘରେ ରାମନବମୀ ପରିପ୍ରେକ୍ଷୀରେ ପୂଜାର୍ଚ୍ଚନା କରିଛନ୍ତି, ଭଗବାନଙ୍କ ସହିତ ଯେଉଁ ଭାବର ଆଦାନ ପ୍ରଦାନ ହୋଇଛି, ଗୋଟେ ଭକ୍ତ ହିସାବରେ ଆପଣ ଆଜି ଭଗବାନ ପାଖରେ କ'ଣ ପ୍ରାର୍ଥନା କରିଛନ୍ତି? ଧନ୍ୟବାଦ ସୁଧୀର ବାବୁ। ଆଜି ଆମ ଭାରତବର୍ଷ ପାଇଁ ବଡ଼ ପବିତ୍ରର ଦିନ, ଏଇଥିପାଇଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ନେଇଥିଲେ। ଆଜିକା ଦିନରେ ଅତି ଆଡ଼ମ୍ବରରେ ଆମେ ସନାତନ ଧର୍ମରୁ ହିନ୍ଦୁ ଧର୍ମକୁ ଯେତେବେଳେ ଆସିଛେ, ଆମେ ତାଙ୍କୁ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆମର ଈଶ୍ୱର, ଆମର ଠାକୁର ବୋଲି ଆମେ ଭକ୍ତି କରୁ। ଆଉ ଆଜି ତାଙ୍କର ପୂଜାର୍ଚ୍ଚନା ସବୁ ଜାଗାରେ ହୁଏ। କିନ୍ତୁ ବଡ଼ ଦୁଃଖର କଥା, ଆଜି ବିଶ୍ୱବ୍ୟାପୀ ଏ ଯେଉଁ କରୋନା ବ୍ୟାପିଛି, ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଏ ପୂଜାପାଠଟାକୁ ଯଦିଓ କରାଯିବ, ଗୋଟେ ସୀମିତ ଭିତରେ କରାଯାଇଛି। ମୁଁ ତ ଦୀର୍ଘ ଦିନ ଧରି, ମୁଁ ଜଣେ ରାମଭକ୍ତ, ଗୋଟେ ସାଧାରଣ ମଣିଷଟିଏ, ସବୁ ବର୍ଷ ମୁଁ ପୂଜାପାଠ ବାବା ଧବଳେଶ୍ୱରଙ୍କ ପୀଠରେ କରେ। ମୁଁ ତ ଏ ବର୍ଷ ଯାଇପାରିଲିନି। ମୋ ଘର, ମୋ ଅଫିସରେ ମୋର ଧର୍ମପତ୍ନୀକୁ ନେଇ, ଆଉ ଟିକେ ବ୍ରାହ୍ମଣକୁ ନେଇ, ମୋର ଯାହା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ମୁଁ ମୋର ପୂଜାପାଠ କରିଛି। ତା'ର ତାତ୍ପର୍ଯ୍ୟ ହେଲା ଯେ ସବୁ ବର୍ଷ ମୁଁ ପ୍ରଭୁଙ୍କୁ ଡାକେ ଯେ ଯେଉଁ ଈଶ୍ୱରକୁ ସୃଷ୍ଟି କରିଛ ତୁମେ, ରକ୍ଷାକର୍ତ୍ତା ହେଉଛ ତୁମେ, ଯାହା ଡାକେ ଆଜି ମୁଁ ଅନୁଭବ କରୁଛି। ସେ ସମୟ ଆଜି ଆସିଛି, ଆମର କାହାର ହାତ ଗୋଡ଼ କେଉଁଠି ପାଉନି। ମୂଲିଆ ହେଉ, ମନ୍ତ୍ରୀ ହେଉ, ଯନ୍ତ୍ରୀ ହେଉ, ଡାକ୍ତର ହେଉ, ଆମର ପଇସାବାଲା ହେଉ, ଧନୀ ହେଉ, ଏକମାତ୍ର ସାହା ଭରସା ଆମର ସେହି ପ୍ରଭୁ। ଆମେ ତାଙ୍କୁ ସମର୍ପଣ କରିଛେ, ହାତ ଟେକିଛେ, ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ନିଜ ନିଜ ଘରେ ଆଜି ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଏ ବିଶ୍ୱ ଦରବାରରୁ ଯେଉଁ କରୋନା ସଙ୍କଟକୁ ହଟେଇବା ପାଇଁ ବଳିଷ୍ଠ ଭାବରେ ଆଉ ଅତି ଆତ୍ମାର ସହ, ଚିନ୍ତନାର ସହ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତୁ। ମୋର ବିଶ୍ୱାସ ଅଛି ସେହି ଠାକୁର ହିଁ ଆମକୁ ଭରସା ହେବେ, ଆଉ ଭାରତରୁ ନିଶ୍ଚିନ୍ତ ଭାବରେ ତାଙ୍କ ସାଙ୍ଗରେ ମୁକାବିଲା କରିକିନା ଆମକୁ ସୁରକ୍ଷା ଦେଇପାରିବେ ବା ଏତେ ବଡ଼ ବିପତ୍ତିରୁ ଉଦ୍ଧାର କରିପାରିବେ। ମୁଁ ନିଜକୁ ନିଜେ ଉତ୍ସାହ, ମୋ ଧର୍ମପତ୍ନୀ ମୋତେ ସାହାଯ୍ୟ କରନ୍ତି, ମୋ ପିଲାମାନେ ମୋତେ ସାହାଯ୍ୟ କରନ୍ତି। ଆମେ ପ୍ରତ୍ୟେକ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ କରୁ, କିନ୍ତୁ ଏ ବର୍ଷ ବଡ଼ ଜଟିଳର ଅବସ୍ଥା ଯେତେବେଳେ ଦେଶ ପହଞ୍ଚି, ଲକଡାଉନର ନବମ ଦିନରେ ଆଜି ରାମନବମୀ ପଡ଼ିଛି, ଆମେ ଆଉ ମନ୍ଦିରକୁ ଯାଇପାରିଲୁନି। ମୋ ଘର ଭିତରେ ବସିକିନା ବ୍ରାହ୍ମଣଙ୍କୁ ଡାକିକିନା ପୂଜା କରିକିନା ଏ ଯେଉଁ ବିଶ୍ୱକୁ ଶାନ୍ତି କେମିତି ଆସିବ, ବିଶ୍ୱରେ ମଣିଷ କେମିତି ବଞ୍ଚିପାରିବେ। କାରଣ ଦେଖନ୍ତୁ ସୁଧୀର ବାବୁ, ମଣିଷ ଜୀବନରେ ଭୁଲ ଅଛି, ଭୁଲ ନାହିଁ ବୋଲି ଆମେ କହିପାରିବାନି, କିନ୍ତୁ କ୍ଷମା ଏକମାତ୍ର ସେଇ ଦୈବୀ ଶକ୍ତି ବା ଦୈବୀବାଣୀ, ଯାହାକୁ ଆମେ ଈଶ୍ୱର ଭଳିଆ ମାନୁଛେ, ସେ ହିଁ ଆମକୁ କ୍ଷମା କରିବେ। ମୋର ସେ ବିଶ୍ୱାସ ଅଛି। ମୁଁ ସେଥିପାଇଁ ବି ଆଜି ଦୃଢ଼ହସ୍ତରେ ନିବେଦନ କରିଛି ପ୍ରଭୁଙ୍କ ପାଖରେ। ଆଜିକାର ଯାହା ଲାଟେଷ୍ଟ ନ୍ୟୁଜ୍ ମୋ ପାଖରେ ଅଛି, ଭାରତରେ 50 ଜଣ ମୃତ୍ୟୁ ହୋଇଥିଲା ବେଳେ 1960 ଜଣ ଆକ୍ରାନ୍ତ ହୋଇଛନ୍ତି, ତା ଭିତରୁ 200 ନା 100 ଜଣ ଖଣ୍ଡେ ଭଲ ରିକଭରି ହୋଇକିନା ଫେରିଛନ୍ତି। କିନ୍ତୁ ଆମର ଯାହା କର୍ତ୍ତବ୍ୟ, ଆମର ଯାହା କର୍ମ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି ଟିଭି କନଫରେନ୍ସ କରିକିନା କଥା ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଏ ବାବଦରେ ଭୟ କରିବାର ନାହିଁ, କିନ୍ତୁ ସଚେତନ ହୁଅ। ସଚେତନ ଯଦି ହେବା, ତାହେଲେ ଆମେ ପ୍ରତ୍ୟେକ ମଣିଷ ଯୁବ ସମାଜକୁ ମୁଁ ବେଶୀ ଗୁରୁତ୍ୱ ଦେଇକିନା କହୁଛି, ଯଦି ଆମେ ସଚେତନ ହେବା, ତାହେଲେ ସେ କରୋନା ଫରୋନା ଆମକୁ କିଛି ଫରକ ପଡ଼ିବନି, ସିଏ ତା ବାଟରେ ରହିବ, ଆମେ ଆମ ବାଟରେ ରହିବା। ସେ କାଲି ମୋତେ ସକାଳଠାରୁ ଫୋନ୍ କରିଥିଲେ, ମାନ୍ୟବର ପୂର୍ବତନ ବିଧାୟକ ପ୍ରଭା ତ୍ରିପାଠୀ ମହୋଦୟ, ଆଉ ସେ କହିଲେ ଯେ କାଲି ତ ତୁମର ରାମନବମୀ ବଡ଼ ପୂଜା, ତେଣୁ ତୁମେ ଟିକେ ସୃଷ୍ଟି ପାଇଁ,
ଠାକୁରଙ୍କ କତିରେ ଦୃଢ଼ ହସ୍ତରେ ନିବେଦନ କର, ଏ ସୃଷ୍ଟିକି ସେ ଉଦ୍ଧାର କରିଦିଅନ୍ତୁ, ଏତେ ବଡ଼ ବିପଦରୁ ଆମକୁ ଉଦ୍ଧାର କରିଦିଅନ୍ତୁ। ଆଉ ଯିଏ ବର୍ତ୍ତମାନର ବିଧାୟକ ତାଙ୍କ ସାଙ୍ଗେ ବି କଥା ହେଇଥିଲି, ସେଇ ମୋତେ ସେଇ ପରାମର୍ଶ ଦେଲେ। ଆଉ ତାଙ୍କ ପରାମର୍ଶରେ ଯଦିଓ ଏକଥା ମୁଁ କରିନି, ମୋର ତ ଏଇଟା କଣ୍ଟିନ୍ୟୁ ପ୍ରୋସେସ୍, 200 ଲୋକଙ୍କର ଖାଇବା ପିଇବା କରେ, ମୋର ସାଙ୍ଗସାଥି ବନ୍ଧୁବାନ୍ଧବ ଆଉ ମୋ ପିଲାଙ୍କୁ ନେଇକିନା ମୁଁ ଧବଳେଶ୍ୱରରେ ସକାଳୁ ପହଞ୍ଚେ, ମୁଁ ସନ୍ଧ୍ୟାବେଳେ ଆସେ। ନାଇଁ, ମୁଁ ଠାକୁରଙ୍କର ଦେଖନ୍ତୁ, ଇଚ୍ଛା ଶକ୍ତି ଯାହା ଅଛି ତାହା ହିଁ ହେଉଛି, ମୁଁ ମିସ୍ କରୁନି, ସମୟ କରିଦେଉଛି। ସରକାରଙ୍କର ଗାଇଡ଼ଲାଇନ୍ ଅଛି, ମୁଁ ତ ଗ୍ୟାଦରିଂ କରିପାରିବି ନାହିଁ, ନିଜେ ତ ଗାଡ଼ି ଘୋଡ଼ା ଧରି ଯାଇପାରିବିନି, ମୁଁ ତ ଘରେ ନଜରବନ୍ଦୀ ହେଇକିନା ରହିଛି। ତେଣୁ ମୁଁ ତାଙ୍କ କଥାକୁ ମାନିକିନା, ଯେହେତୁ ସଚେତନ ନାଗରିକ ଆମେ ବାର୍ତ୍ତା ଦେଉଛୁ ସମାଜକୁ, ଯଦି ଆଜି ଆମେ 100%ରେ ଲକଡାଉନ୍ ରହିବା, ଆଜି ତ 9ମ ଦିନ ହୋଇଗଲା, ଆଉ ବେଶୀରୁ ବେଶୀ ହେଲେ 11-12 ଦିନ ଯଦି ରହିଯିବା, ତାହେଲେ ମୁଁ ତ କହିଛି ମୋ ଭାଷାରେ, କରୋନା ଫରୋନା ଆମକୁ ଇଏ ନାହିଁ। ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ମୁଁ ଧନ୍ୟବାଦ ଦେବି। କେମିତି ଦେଖୁଛନ୍ତି ଆପଣ, ଆପଣ ବାରଙ୍ଗ ବ୍ଲକର ପ୍ରଶାସନର ଯେଉଁ କାର୍ଯ୍ୟ ତତ୍ପରତାକୁ କେମିତି ଦେଖୁଛନ୍ତି, ତହସିଲ ହଉ କିମ୍ବା ଦେଖୁଛି ଶୁଣୁଛି, ଲୋକ ମୋତେ ଟେଲିଫୋନ୍ କରୁଛନ୍ତି, ମୁଁ ଲୋକଙ୍କ ସଂସ୍ପର୍ଶରେ ଅଛି, ଇଭିନ୍ ବାଙ୍କି ଯାଏ ବି ଅଛି, ପ୍ରଶାସନ ସବୁବେଳେ ତତ୍ପର ଅଛନ୍ତି। ମୁଁ ତ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି, ସେ ନିଜେ ଶୁଆଉ ନାହାନ୍ତି କି କାହାକୁ ଶୁଆଇ ଦେଉନାହାନ୍ତି, ବଳିଷ୍ଠ ପଦକ୍ଷେପ ନେଉଛନ୍ତି ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ସେ ଯିଏ ଯେଉଁ ବିଭାଗ ରହୁନା କାହିଁକି, ଆମେ ତାକୁ ଧନ୍ୟବାଦ ବି ଦେଉଛୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଗୋଟେ ସମୟ କ୍ରମେ ମଣିଷ ଟିକେ ପୁରୁଣା ବର୍ଣ୍ଣିତ ଯୁଗରୁ ଟିକେ ଓହରି ଆସିକିନା ଯେତେବେଳେ ବିଜ୍ଞାନକୁ ଫଲୋ କରିଥିଲା, ପୁଣି ସେଇ ପୁରୁଣା ବର୍ଣ୍ଣିତ ଜିନିଷକୁ ଯିବାକୁ ମୁଁ ନିବେଦନ କରିବି। ଯଦି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବନବାସ ଗଲେ, ତାହେଲେ ଆମେ 21 ଲକଡାଉନରେ ରହିପାରିବାନି, ଆମେ ରହିପାରିବା। ମୁଁ ଏହି ପରାମର୍ଶ ଦେଉଛି, ଯେଉଁ ବ୍ୟକ୍ତିବିଶେଷ ଟିକେ ଯଦି ଭୁଲ ବୁଝାମଣା ହେଉଛି, ତାଙ୍କ ନିଜର ଆତ୍ମାକୁ ପଚାରନ୍ତୁ, ମଣିଷ ପଣିଆକୁ ପଚାରନ୍ତୁ, ବିବେକକୁ ପଚାରନ୍ତୁ, ତାଙ୍କର ମାନବିକତାକୁ ପଚାରନ୍ତୁ, ଯେ ମୁଁ ବାହାରକୁ ଗଲେ ମୋର କ୍ଷତି କ'ଣ, ଘରେ ରହିଲେ ମୋ ସମାଜର ଲାଭ କ'ଣ। ବର୍ତ୍ତମାନ ଆପଣ ଏହି ପରିପ୍ରେକ୍ଷୀରେ, ରାମନବମୀ ପରିପ୍ରେକ୍ଷୀରେ ଆପଣଙ୍କ ଅଞ୍ଚଳ ସାରା ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରଖିବେ? ନାଇଁ, ସମସ୍ତ ଓଡ଼ିଆ ଗୁରୁଜନମାନେ, ମା ମାଉସୀମାନେ, ଯୁବବନ୍ଧୁମାନେ, କୁନି କୁନି ପିଲାମାନେ, 4.5 କୋଟି ଓଡ଼ିଆ ଆମେ ଓଡ଼ିଆଙ୍କର ଗର୍ବ ହେଉଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସବୁ ଗାଁରେ ରାମାୟଣ ହୁଏ, ଷ୍ଟେଜ୍ ଶୋ ବି ହୁଏ, ଏ ରାମନବମୀରୁ ଆରମ୍ଭ ହୁଏ। ତେଣୁ ମୁଁ ଆଶା କରିଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସୌମିତ୍ରୀ ଲକ୍ଷ୍ମଣ, ପବନସୁତ ହନୁମାନ, ମା' ଜନକନନ୍ଦିନୀ ସୀତାଙ୍କର ଅପାର କରୁଣାରୁ ଓଡ଼ିଶାରେ ଏତେ ବଡ଼ କ୍ଷତି ନ ହେବ ବୋଲି ମୋର ସେ ପୂର୍ଣ୍ଣ ଭରସା ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଅଛି। ଆଉ ରାମଚନ୍ଦ୍ର ବି ଯେଉଁମାନେ ଆଜି ଶାସନ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ଟିକେ ମାନେ ଭଲ ଭାବରେ ଦୂରଦୃଷ୍ଟିରେ, ମୋର ଯଦି କର୍ମ ଭଲ ଅଛି ମୋତେ ତଥାସ୍ତୁ କହିକିନା ଏ ଓଡ଼ିଶାବାସୀଙ୍କୁ ଉଦ୍ଧାର କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆପଣ ଦେଖିପାରୁଥିଲେ ଆମେ କବୀନ୍ଦ୍ର ସିଂ ମହୋଦୟଙ୍କ ସହିତ କଥା ହେଉଥିଲୁ, ସୁନ୍ଦର ଭାବରେ ଭଗବାନଙ୍କର ପାଦ ତଳେ ଆଜି ପୂଜାର୍ଚ୍ଚନା କରିଛନ୍ତି କେବଳ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ। ସେ ଦରଦୀ ମଣିଷ କବୀନ୍ଦ୍ର ସିଂ, ଯିଏକି ସବୁବେଳେ ସବୁ ସମୟରେ କେବଳ ନିଜର ଲୋକମାନଙ୍କ କଥା ଚିନ୍ତା କରନ୍ତି। ଯଦି ଆପଣଙ୍କୁ ଏ ପ୍ରଶଂସନୀୟ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ବାଙ୍କି ବାରଙ୍ଗ ତ୍ରିଶୁଳିଆରୁ କ୍ୟାମେରା ପର୍ସନ୍ ବମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।